ଏ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି କି ଯେପରି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଉପରେ ଗୋଟେ ବହୁତ ବଡ଼ ବୋଝ ହେଲାଣି। ନବୀନ ବାବୁଙ୍କ ସରକାରରେ 24 ବର୍ଷ ଭିତରେ ଏପରି କେବେ ବି ପରିସ୍ଥିତି ସୃଷ୍ଟି ହୋଇନଥିଲା ଏବଂ ଯେଉଁପରି ଭାବରେ ଦରଦାମ ବଢ଼ି ଚାଲିଛି, ଯଦି ଆମେ ଗାଁରେ ବୁଲିଲା ବେଳେ ଦେଖୁଛୁ, ଯଦି କୌଣସି ଗୋଟେ ଲୋକ ବଜାରକୁ ହାଟକୁ ଯାଉଛନ୍ତି ପରିବା କିଣିବା ପାଇଁ, 1000 ଟଙ୍କାର ପରିବା କିଣିଲେ ବି ବ୍ୟାଗରେ ବୋଝେଇ ହେଇପାରୁନି। ଗ୍ୟାସ୍ ଦାମ ବଢ଼ିଛି, ଗ୍ୟାସ୍ ଦାମ ବଢ଼ିଛି, ପେଟ୍ରୋଲ ଦାମ ବଢ଼ିଛି, ଡିଜେଲ ଦାମ ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ବଢ଼ିଛି, ଡାଲି, ତେଲ, ଅଣ୍ଡା ଏବଂ ସବୁ କଥାର ଦରଦାମ ବଢ଼ିଛି, ଯେଉଁଥି ପରିବା ରେଟ୍ ବି ବଢ଼ିଛି। ଇଏ ଗୋଟେ ବହୁତ ବଡ଼ ବୋଝ ହେଇଛି। ଏହାର ପ୍ରତିବାଦରେ ଏବଂ ଆଜି ବିଜୁ ଜନତା ଦଳ ଆଗରୁ ବି କରି ଆସିଛି ଦାବି କି ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ, କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ମଧ୍ୟ ଏ କଥାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଆମେ ଆସନ୍ତା 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ, ଦିନ 10:30ରୁ 11ଟା ଭିତରେ ଆମେ ଲୋୟର ପିଏମ୍ଜି ଦେଇକି ଆମେ ଲୋକସେବା ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରେଲୱେ ଷ୍ଟେସନ ଛକ ବା ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇକି ସେଇପଟେ ସମସ୍ତେ 10:30ରୁ 11ଟା ଭିତରେ ପହଞ୍ଚିବେ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ଆମେ ଲୋୟର ପିଏମ୍ଜିରେ ଲୋକସେବା ଭବନ ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧିକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିନାହାନ୍ତି ଏବଂ ଏ ଡବଲ ଇଞ୍ଜିନ୍ ସରକାର, ଏଥିରେ ମଧ୍ୟ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ରାଜ୍ୟକୁ ରାଜ୍ୟ ବାହାରୁ ଯେଉଁ ସାମଗ୍ରୀ ଆସୁଛି ତାକୁ ଠିକ୍ ଭାବରେ ଯୋଗାଇ ଦେବାର ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର ରହିଛି। ଯେପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହେଇଛି, ଆମେ ଚୁପ୍ ବସିବୁ ନାହିଁ, ଏ ଆନ୍ଦୋଳନ ଆମର ଜାରି ରହିବ।